से स्वच्छ शासन प्रतीक से कोटि ओडियार रक्षक से जन नेता जन नायक ओडिशार नायक से स्वच्छ शासन प्रतीक से कोटि ओडियार रक्षक से जन नेता जन नायक कहे आज सबु ओडिया नवीन बाबू आम बढ़िया ओडिशा आज आगौछि रे प्रगति पथरे शंख बाजिब घरे घरे ଶକ୍ତି ପାଇଁ ମୋ ମା ଭଉଣୀ ହେଇପାରିଛନ୍ତି ସଶକ୍ତ ନୂଆ ଛାତ୍ରବୃତ୍ତି ଯୋଜନାରେ ଭବିଷ୍ୟତ ହୁଏ ପ୍ରଶସ୍ତ ହଁ ଚାଷୀ ଭାଇ ପାଇଁ କାଳିଆ ଯୋଜନା ସହାୟତା ମିଳେ କୃଷିକୁ ଫାଇପି ଆଉ ନବୀନ ଓଡ଼ିଶା ସାହା ହୁଏ ରାଜ୍ୟବାସୀଙ୍କୁ ବିରୋଧୀଙ୍କ ନିଦ ଉଡ଼େଇ ଲକ୍ଷ୍ମୀ ବସ ଦେଲେ ଗଡ଼େଇ ନବୀନ ଆମ ଆଶା ଭରସା ଅଛନ୍ତି ସାଥିରେ ଶଙ୍ଖ ବାଜିବ ଘରେ ଘରେ ହସ୍ପିଟାଲ ଯାଏ ହଉଛି ରେ ରୂପାନ୍ତରଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଗରିବ ରୋଗୀର ଅଭାବ କରିଛି ପୂରଣ ଶ୍ରୀମନ୍ଦିର ଆଜି ଦିଶୁଛି ସୁନ୍ଦର ପରିକ୍ରମା ହେଲା ସଫଳ ନଳ ଯୋଗେ ଜଳ ଘରେ ପହଞ୍ଚିଛି ରାଜ୍ୟବାସୀ ସୁସ୍ଥ ସବଳ ନବୀନ ହିଁ ନ୍ୟାୟ ମୂରତି ପାଣ୍ଡିଆନ ଆମ ସାରଥି ଆମ ଓଡ଼ିଶା ନବୀନ ଓଡ଼ିଶା ସବୁଠୁ ଆଗରେ